ନମସ୍କାର, ଆଜି ପୁଣି ଥରେ ଆମ ଚ୍ୟାନେଲ ରାଗା ଆଣ୍ଡ ରାସା ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଶୁଣିବା ଆଜିର ନୂଆ ଷ୍ଟୋରି। ଗୋଟେ ଗାଁରେ ଶଙ୍କରଲାଲ ନାମକ ଜଣେ ଧନୀ ବ୍ୟବସାୟୀ ଲୋକ ଥିଲେ ଏବଂ ତାଙ୍କର ଚାରିଟା ପୁଅ ଥିଲେ। କେତେ ଦିନ ପରେ ତାଙ୍କ ଚାରି ପୁତ୍ର ବାହା ହୋଇକି ଚାରି ବୋହୂ ଘରକୁ ଆସିଲେ। ଚାରି ବୋହୂ ଘରକୁ ଆସିଲା ପରେ କେତେ ଦିନ ପରେ ଶଙ୍କରଲାଲଙ୍କ ସ୍ତ୍ରୀ କହିଲେ, ଏବେ ଚାରୁ ବୋହୂ ତ ଆସିଗଲେ, ଆମେ ଏବେ କାହାକୁ ଘରର ଦାୟିତ୍ୱ ଦେବା? ଏକଥା ଶୁଣି ଶଙ୍କରଲାଲ ନିଜ ଚାରି ବୋହୂକୁ ପାଖକୁ ଡାକି କହିଲେ, ଏବେ ମୁଁ ତମ ସମସ୍ତଙ୍କୁ ଜଣ ଜଣଙ୍କୁ ଗୋଟେ ଗୋଟେ ଧାନ ପ୍ୟାକେଟଟେ ଦେବି, ଆଉ ଯେତେବେଳେ ମୁଁ ଭବିଷ୍ୟତରେ ମାଗିବି ତମମାନେ ମୋତେ ଏହାକୁ ଫେରାଇବାକୁ ପଡ଼ିବ। ସବୁ ବୋହୂମାନେ ଏକଥା ଶୁଣି ନିଜ ନିଜ ଧାନ ପ୍ୟାକେଟକୁ ଧରିକି ଚାଲିଗଲେ। ପ୍ରଥମ ବଡ଼ ବୋହୂ ଯେତେବେଳେ ସେ ଧାନ ପ୍ୟାକେଟ ଦେଖିଲା, ଏଟା ଏବେ ମୋର କଣ ହବ କହିକିରି ତଳେ ବାହାରେ ଫୋପାଡ଼ି ଦେଲା। ତାପରେ ଦ୍ୱିତୀୟ ବୋହୂ ମଧ୍ୟ ସେ ଧାନ ଆଣି କେତେ ନିଜେ ସେ ପାଟିରେ ପକେଇ ବାକି ଗୁଡାକ ପକ୍ଷୀମାନଙ୍କୁ ଡାକି ଖାଇବାକୁ ଦେଲା। ତାପରେ ତୃତୀୟ ବୋହୂ ସେ ଧାନ ଆଣି ସାଇତି କରି ନିଜ ବାକ୍ସରେ ବନ୍ଦ କରି ରଖିଦେଲା। ତାପରେ ଚତୁର୍ଥ ବୋହୂ ଗୋଟେ ଚିଠି ଏବଂ ସେ ଧାନ ପ୍ୟାକେଟଟା ତା ଚାକର ହାତରେ ଦେଇ ତା ମା ଘରୁ ପଠେଇଲା, ଯୋଉଥିରେ ଲେଖା ହେଇଥିଲା ଏହି ଧାନକୁ ଅଲଗା ଜାଗାରେ ବୁଣିବାକୁ, ତାକୁ ଧାନ କରି ସେଇ ଧାନକୁ ଆଉ ଥରେ ବୁଣିବା ପାଇଁ। ଏମିତିରେ କେତେ ବର୍ଷ ବିତିଗଲା। 5 ବର୍ଷ ପରେ ଆଉ ଥରେ ଶଙ୍କରଲାଲଙ୍କ ସ୍ତ୍ରୀ ପଚାରିଲେ, ଏବେ 5 ବର୍ଷ ପୁରିଲାଣି, କାହିଁ ଏବେ ପର୍ଯ୍ୟନ୍ତ କିଛି କହିଲେଣି ଯେ ଘର ଦାୟିତ୍ୱ କୋଉ ବୋହୂକୁ ଦିଆହବ? ସବୁ ଶୁଣି ଶଙ୍କରଲାଲ ତାଙ୍କ ବୋହୂମାନଙ୍କ ପାଖକୁ ଡାକି ସେ 5 ବର୍ଷ ପୂର୍ବ ଯୋଉ ଧାନ ଦେଇଥିଲେ ସେ ଧାନ ଫେରାଇବା ପାଇଁ କହିଲେ। ଏହି କଥା ଶୁଣିଲା ପରେ ପ୍ରଥମ ଓ ଦ୍ୱିତୀୟ ବୋହୂ ଘରେ ଥିବା ଧାନ ଆଣି ଶଙ୍କରଲାଲଙ୍କୁ ଫେରିଦେଲେ। ଯେତେବେଳେ ଶଙ୍କରଲାଲ ଜାଣିପାରିଲେ ସେ ଏହି ଧାନ ସେ ନୁହଁ, ସେ ରାଗିକି ପଚାରିଲେ। ତାପରେ ଦୁଇ ବୋହୂ ଡରିକି ସବୁ ଖୋଲି କହିଦେଲେ। ତାପରେ ତୃତୀୟ ବୋହୂ ସାଇତି କରି ରଖିଥିବା ଧାନ ଆଣି ଦେଇଦେଲା ଏବଂ ଚତୁର୍ଥ ବୋହୂ ସବୁ କଥା ଖୋଲି କହିଲା ପରେ ସେ କହିଲା, ବାପା, ମୁଁ ଆଜି ମୋ ମା ଘରକୁ ଚିଠି ଲେଖି ଦଉଛି ସବୁ ଧାନ ପଠେଇବା ପାଇଁ। ତାପରେ ଠିକ ତାର ପରଦିନ ଶଙ୍କରଲାଲଙ୍କ ଘରେ ଗୋଟେ ଶଗଡ଼ରେ ଭର୍ତ୍ତି ଧାନ ବସ୍ତା ସବୁ ଆସି ପହଞ୍ଚିଲା। ସବୁ ଦେଖିଲା ପରେ ଶଙ୍କରଲାଲ ସବୁ ପରିବାରଙ୍କୁ ଡାକି କହିଲେ, ଆଜିଠାରୁ ବଡ଼ ବୋହୂ ଯିଏ ଅନାବଶ୍ୟକ ଜିନିଷ ଘରେ ରଖିବାକୁ ପସନ୍ଦ କରେ ନାହିଁ ତାକୁ ଘରର ସଜେଇବା ଦାୟିତ୍ୱ ଦିଆଯାଉ। ଦ୍ୱିତୀୟ ବୋହୂ ଯିଏ ସବୁବେଳେ ଖିଲେଇବା ପାଇଁ ପ୍ରସ୍ତୁତ ତାଙ୍କୁ ରୋଷେଇ ଦାୟିତ୍ୱ ଦିଆଯାଉ। ତୃତୀୟ ବୋହୂକୁ କାଗଜପତ୍ର ସମ୍ଭାଳିକି ରଖିବା ଦାୟିତ୍ୱ ଦିଆଯାଉ। ଆଉ ସବୁଠାରୁ ସାନ ବୋହୂ ତାକୁ ଘରର ଦାୟିତ୍ୱ ଦିଆଯାଉ। ଏକଥା ସବୁ ଶୁଣି ଶଙ୍କରଲାଲଙ୍କ ସ୍ତ୍ରୀ ବହୁତ ଖୁସି ହେଇ ଶଙ୍କରଲାଲକୁ କହିଲେ, ଆଜିଠାରୁ ମୋର ସବୁ ଦାୟିତ୍ୱ ମୋଠୁ ଚାଲିଗଲା। ଧନ୍ୟବାଦ। ଆଜିର ଷ୍ଟୋରି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ, ଆଉ ଭଲ ଲାଗିଲେ ସେୟାର ଆଣ୍ଡ ଲାଇକ୍ ଟିକେ କରନ୍ତୁ। ଧନ୍ୟବାଦ।